ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏଣିକି ଅନଲାଇନ୍ରେ ଆପଣ ଘରେ ବସି ପନିପରିବା କିଣିପାରିବେ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କ'ଣ ଆପଣଙ୍କ ଘରେ ପନିପରିବା ସରିଯାଇଛି ଏବଂ ମାର୍କେଟ ଯିବାକୁ ଆପଣଙ୍କ ପାଖରେ ସମୟ ବି ନାହିଁ? ତେବେ ଏପରି ସମସ୍ୟାର ସମାଧାନ କରିବାକୁ ଆସିଛି ପନିପରିବା.com। ରାଜଧାନୀବାସୀଙ୍କ ପାଖରେ ଏଣିକି ଅନଲାଇନ୍ରେ ପହଞ୍ଚିଯିବ ପରିବା। ନିଜ ମନପସନ୍ଦର ପରିବା ଅର୍ଡ଼ର କଲେ ଖୁବ୍ କମ୍ ସମୟରେ ପହଞ୍ଚିଯିବ ଦୁଆର ମୁହଁରେ। ଏଥିପାଇଁ ଚାଷୀଙ୍କ ସହ ସହବନ୍ଧିତ କରିଛି ପନିପରିବା.com। ଏଥିରେ ଚାଷୀଙ୍କ ଠାରୁ ପରିବା କ୍ରୟ କରି ଖାଉଟିଙ୍କ ଘରେ ପହଞ୍ଚାଇ ଦିଆଯିବ। 200 ଟଙ୍କାରୁ ଅଧିକ ମୂଲ୍ୟରେ ପରିବା ପାଇଁ ଅର୍ଡ଼ର ଦେଲେ ଆଉ ଅଧିକ ମୂଲ୍ୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ 200 ଟଙ୍କାରୁ କମ୍ ମୂଲ୍ୟରେ ପରିବା ପାଇଁ ପରିବାର ଦର ସହ ଆଉ 30 ଟଙ୍କା ଅଧିକ ଦେବାକୁ ପଡ଼ିବ ବୋଲି ପନିପରିବା.com ର ପ୍ରତିଷ୍ଠାତା ରଞ୍ଜନ ପ୍ରସାଦ ସାହୁ କହିଛନ୍ତି। ଗତକାଲି ଭୁବନେଶ୍ୱରରେ ଏହି ପନିପରିବା.com ର ପୋର୍ଟାଲକୁ ମଧ୍ୟ ଶୁଭାରମ୍ଭ କରାଯାଇଛି। ତେବେ ଏପରି ଏକ ସହଜ ସୁବିଧା ଜୀବନରେ ଆହୁରି ସୁବିଧା ଆଣିବାକୁ ଯାଉଛି ପନିପରିବା.com। ଏଣିକି ରାଜଧାନୀବାସୀ ଘରେ ବସି ଖୁବ୍ ସୁବିଧାରେ ଅନଲାଇନ୍ରେ ପରିବା କିଣିପାରିବେ। ତେବେ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।